ଏତେ ଦିନ ଧରି ମତେ ଟେକା ପତ୍ର ଫୋପାଡ଼ିଥିଲୁ ନା ତୋର ଗାଣ୍ଡି ଫାଟି ଦଉଛି ର। ଚୁପ୍ କର ଶଳା ମଦୁଆ। କିଲୋ ଭାଇ କଣ ହେଲା? ଆରେ ରୁମ ରେ ଗୋଟେ କୁକୁର ପଶି ଯାଇଛି ରେ। ବାହାରିଲୁ ଯା ଯା। ଏମିତି ବାହାରୁଛି ଦେ ଯେମିତି ବାପା ରୁମ। ଜଲ୍ଦି ବାହାର ଯା ଯା। ଆବେ ଶଳା ଟିକେ ଜଲ୍ଦି ବାହାର ଯା ଏଇଠୁ। ଦେଖିଲ କେମିତି ଛିଡା ହେଇଛି। ଆରେ ତୁ ଯିବୁ ନା କଣ? ଆରେ ଯା ଭାଗ ଡୋଣ୍ଟ ଟଚ୍ ମି। କଣ ହେଲା ଡରିକି ପଳେଇଲୁ କଣ ପାଇଁ? ମସ୍ତାନି କି ସୁନ୍ଦର ଗୀତ। ଏ ମୋ ଚଲା ବଟରେ କିଏ ଛିଡା ହେଇଛି? ଯା ଏଇଠୁ। କିଏ ବାଳ? ଆରେ ଏତେ ଡରିବାର କଣ ଅଛି? ମୁଁ ତ ମାରିବି କହିନି, ମୁଁ ତ ଖାଲି ଘୁଞ୍ଚିବାକୁ କହିଲି ମୋ ବାଟରୁ। ଓକେ ଆଇ ନେଭର ମାଇଣ୍ଡ। ହାଲୋ ଭାଇ ତୋ ଲାଞ୍ଜଟା କେତେ ଲମ୍ବା। ଛାଡ ବାଳ। ଭାଇ ଏଟା କିନ୍ତୁ ଭଲ ହେଲାନି କହିଦଉଛି। ଅଧିକା କଥାବାର୍ତ୍ତା କଲେ ଲାଞ୍ଜ ତ ଗାଣ୍ଡିରେ ପୁରେଇ ଦେବି। ଆଉ ଭଲ ଲାଗୁନି ଏତେ ନାଟକରେ ନା। କଣ ଆଉ କହିବି? ଜଲ୍ଦି ଦେଖିକି ପେଜଟାକୁ ସବସ୍କ୍ରାଇବ କର। ସେଇ ପର୍ଯ୍ୟନ୍ତ ମୁଁ ଟିକେ ସାଜେ।